ତେବେ ରାଜେଶ କଥା ହେଉଛି ଯେ କ୍ୟାରିୟର ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅନେକ ସମୟରେ ଏଇଟା ଫିଲ୍ ହେଇଥିବ ଯେ ବୋଧ ହୁଏ ମୁଁ ଯଦି ଏ ଲାଇନ୍କୁ ନ ଆସିଥାନ୍ତି କିଛି ଅଲଗା ଲାଇନ୍ରେ ଥାନ୍ତି, ଯେମିତି କ୍ୟାମେରା ଆପଣ ଆସିଷ୍ଟାଣ୍ଟ କ୍ୟାମେରା ମ୍ୟାନ୍ ଭାବେ ମଧ୍ୟ କାମ କରିଛନ୍ତି, ମାନେ ଯଦି ଦେଖାଯାଏ ପ୍ରତୀକ୍ଷା ଦମନ ଗୋଟିଏ ନୂଆ ଦିଶା ଆରମ୍ଭ କରିଛନ୍ତି, ନୂଆ ଆଶା ଦେଖାଇଛନ୍ତି, ଯେତେ ଫିଲ୍ମ ଡାଇରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି, ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ଗୋଟେ ନୂଆ ହୋପ୍ ନେଇକି ଆଗକୁ ବଢ଼ୁଛନ୍ତି ଯେ ହୁଏତ ସେଇଭଳି ଆମେ ମଧ୍ୟ କ୍ଲିକ୍ କରିପାରିବୁ। କିନ୍ତୁ କଥା ହେଉଛି ଆମେ ପୁରୁଣା ସମୟରେ ନାଇଣ୍ଟିଜ୍ ସମୟରେ ଯେଉଁ ମୁଭି ଦେଖୁଥିଲୁ ଓଡ଼ିଆରେ, ସେଇ ମୁଭି ଆଉ ମଝିରେ ଯେଉଁ ଟ୍ରେଣ୍ଡ ଚାଲିଲା ମୁଭି ଗୁଡ଼ାକ ଆସିଥିବେ ଯେ ସବୁଥିରେ ଗୋଟେ ଲଭ୍ର ଗୋଟେ ଛୁଙ୍କ ରହୁଥିଲା, ସେଇ ମୁଭି ଏହା ଭିତରେ କ'ଣ ଫରକ ଦେଖନ୍ତି? ଆକ୍ଚୁଆଲି ଲୋକ ଆକ୍ସେପ୍ଟ କଲେନି ନା ଆମେ ସେମିତି ଲୋକଙ୍କୁ ପରସି ପାରିଲୁନୁ ଯେଉଁଟା ଲୋକଙ୍କର ଦରକାର ଥିଲା? ମତେ ଲାଗେ ଯେ ଏଥିପାଇଁ ବୋଧେ ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ ଇଜି ଆକ୍ସେସ୍ଟା ହିଁ ବହୁତ ୱେରେ ଇମ୍ପାକ୍ଟଫୁଲ୍ କରିଛି ଏ ଜିନିଷଟିକୁ, କାହିଁକିନା ସୋସିଆଲ ମିଡ଼ିଆ ଆସିଲା ପରେ ଆଉ ଏ ଯେଉଁ ଇଣ୍ଟରନେଟ୍ ଫ୍ରି ହେଲା ପରେ ଏକ୍ସପୋଜର ଲୋକମାନଙ୍କର ଭଲ ବଢ଼ିଗଲା ବହୁତ ଅଧିକ। ଲୋକମାନେ ଏଇଠି ବସିକି କୋରିଆନ୍ ମୁଭିଜ୍ ଦେଖିଲେ। କୋଭିଡ଼ ଏଥିପାଇଁ ବହୁତ ଆମକୁ ସାହାଯ୍ୟ କରିଛି। କୋଭିଡ଼ ଯେତିକି ଖରାପ କରିଛି, ହଁ ଲୋକମାନଙ୍କର ଟେଷ୍ଟ ବଦଳିଲା, ମେକର୍ସମାନଙ୍କୁ ବି ଟିକେ ଫ୍ରି ଟାଇମ୍ ମିଳିଲା, ସମସ୍ତଙ୍କ ମାଇଣ୍ଡ ୱାଶ୍ ହେଲା ଆଣ୍ଡ କିଛି ନୂଆ ପ୍ରୋଜେକ୍ଟ ଆସିଲା। ତ କୋଭିଡ଼ ଯେତିକି ଆମଠୁ ନେଇଥିଲା ବୋଧେ ଆମ ଇଣ୍ଡଷ୍ଟ୍ରିକୁ ସେତିକି ଦେଉଛି। ଦମନର ମେକିଂ ପ୍ରୋସେସ୍ ଦେଖିବେ, ଯଦି ପୁରା କାହାଣୀଟାକୁ ମୋ ଏକ୍ସପିରିଏନ୍ସ ସେୟାର କରିବି, ମୋ ଡାଡି ମାମା ଯାଇଥିଲେ ଦେଖିବା ପାଇଁ ଫିଲ୍ମଟି, ଆଉ ମୁଁ ଡାଡିଙ୍କୁ ପଚାରିଥିଲି ଫିଲ୍ମଟି କେମିତି ଲାଗିଲା, ଡାଡି ଗୋଟେ ଲାଇନ୍ରେ କହିଲେ କ'ଣ ସେ ଫିଲ୍ମରେ ଅଛି ଯେ ମ୍ୟାଲେରିଆ ପାଇଁ ମଶାରୀ ଟାଣି, ମଶା ପାଇଁ ମଶାରୀ ଟାଣିକି ଶୁଅ, ଏତିକି ହିଁ ସେ ଫିଲ୍ମରେ କୁହାହେଉଛି, କିନ୍ତୁ ଫିଲ୍ମଟି ଦେଖିବାକୁ ସୁନ୍ଦର ଲାଗୁଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।